ଆଜି ମାଛ ଆଣିବା ପାଇଁ ଗଲାବେଳେ ଏତେ ପ୍ରୋବ୍ଲେମ୍ ହେବ ବୋଲି ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ, ୱେଲକମ୍ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ସାଙ୍ଗମାନେ ଆଜି ସକାଳୁ ସକାଳୁ ମୁଁ ଯିବି ମାଛ ଆଣିବା ପାଇଁ। ଆଉ ଡେରି ନ କରି ମୁଁ ଚାଲିଲି ମୋ ସାନ ଭାଇ ପାଖକୁ। ତାପରେ ତା ବାଇକ୍ରେ ବସି ଚାଲିଲି ହଳଦୀପଦା ମାଛ ମାର୍କେଟକୁ। କିଛି ବାଟ ଗଲା ପରେ ହଳଦୀପଦା ଗେଟ୍ ପାଖରେ ପହଞ୍ଚିଗଲି। ସେଠି ଗେଟ୍ ପଡ଼ିଥିଲା। ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ଟ୍ରେନ୍ ଆସିଲା। ଟ୍ରେନ୍ ଗଲା ପରେ ଗେଟ୍ ଖୋଲିଲା। ତାପରେ ଆମେ ଚାଲିଲୁ ମାଛ ମାର୍କେଟକୁ। କିଛି ସମୟ ପରେ ଆମେ ମାଛ ମାର୍କେଟରେ ପହଞ୍ଚିଗଲୁ। ଆମେ ଟିକେ ଜଲ୍ଦିରେ ପହଞ୍ଚି ଯାଇଥିଲୁ, ସେଥିପାଇଁ ଏତେ ଭିଡ଼ ନଥିଲା। ତାପରେ ଭାଇ ଆମ ମାଛକୁ ଓଜନ କରି ଭଲସେ ଧୋଇ କାଟି ଦେଇ ଆମକୁ ଦେଲେ। ତାପରେ ଆମେ ମାଛକୁ ନେଇ ଘରକୁ ପଳାଇ ଆସିଲୁ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ନା। ରହୁଛି।